ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା କିଚେନ୍କୁ। ଆଜିର ଭିଡ଼ିଓରେ ଦେଖିବା କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା ଏମିତି କହିବାକୁ ଗଲେ ଆମ ଓଡ଼ିଆ ଘରେ ବହୁତ ପ୍ରକାରର ପୋଡ଼ ପିଠା ବନାଯାଏ, କିନ୍ତୁ ଆଜି ମୁଁ ବନେଇବି ପୋଡ଼ ପିଠାମାନଙ୍କର ରାଜା କ୍ଷୀର ପୋଡ଼ ପିଠା। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ବହୁତ ସୁଆଦିଆ, ବନେଇବା ମଧ୍ୟ ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଡ଼ ପିଠା ବନେଇବା ପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ବା 300 ଗ୍ରାମର ଚାଉଳ। ୟାକୁ ମୁଁ ବତୁରାଇବା ପାଇଁ 4ରୁ 5 ଘଣ୍ଟା ଛାଡ଼ି ଦେଉଛି। ଆଉ ଗୋଟେ ମେନ୍ କଥା ହେଲା, ଚାଉଳ ମାପିବା ପାଇଁ ଗୋଟେ ଗିନା ବା ଗୋଟେ ଗ୍ଲାସ୍ ନିଅନ୍ତୁ, ଯେଉଁଥିରେ ଆପଣ ପାଣି, ଚାଉଳ, କ୍ଷୀର ମାପିବାରେ ସହଜ ହେବ। ଚାଲନ୍ତୁ, ସାମଗ୍ରୀ ମୁଁ କ'ଣ କ'ଣ ନେଇଛି ପିଠା ପାଇଁ ଦେଖନ୍ତୁ। ଡ୍ରାଏ ଫ୍ରୁଟ୍ସ ନେଇଛି, ନଡ଼ିଆ କଟା ନେଇଛି, ନଡ଼ିଆ କୋରା ନେଇଛି, ଆଉ ମୁଁ କ୍ଷୀର ନେଇଛି ଏଠି 3 ପ୍ୟାକେଟ୍। ମୋର ଯେତିକି ଦରକାର ମୁଁ ସେତିକି ୟୁଜ୍ କରିବି, 2 ପ୍ୟାକେଟ୍ ହିଁ ଦରକାର ହେବ। ଆଉ ନେଇଛି ମୁଁ କିଛି ଗୁଜୁରାତି 7-8ଟା। ଏଥିରେ ମୁଁ ମିକ୍ସିଂ ଜାର୍ରେ ଏବେ ମୁଁ ପାଣି ଦେଇଦେଉଛି। ମୁଁ ବତୁରେଇ ଥିବା ଚାଉଳକୁ ଏବେ ଦେଇଦେଇଛି। ଏଥିରେ ଅଧ ଗ୍ଲାସ୍ ମୁଁ ପାଣି ଦେଲି, କାହିଁକିନା ଗୋଟେ ଗ୍ଲାସ୍ ଚାଉଳରେ ଅଧ ଗ୍ଲାସ୍ ହିଁ ପାଣି ଲାଗିବ ଆମର ବାଟିବା ପାଇଁ। ଦେଖନ୍ତୁ, ବେଟର୍ ଆମର ରେଡ଼ି ହେଇଗଲାଣି। ମୁଁ ନେଇଯାଇଛି। ଦେଖନ୍ତୁ କେତେ ଚିକଣରେ ଏବେ ବାଟି ହେଇଯାଇଛି। ଆପଣ ଏମିତି ହିଁ ବାଟିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ହିଁ କରିବେନି। ଏବେ ଆମେ ନେବା ଏକ ଗୋଟେ କଡ଼େଇ। ଗୋଟେ ଚାମଚ ମୁଁ ଏଠି ଗୁଆ ଘିଅ ନେଉଛି। ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା, ହାଲକା ଭାଜି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଏବେ ଭାଜି ହେଇଗଲାଣି। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିବେ। ମୁଁ କେବଳ ନେଇଛି ମୁଁ ଏଠି ଆଲମଣ୍ଡ ଆଉ କିସମିସ୍। ଏବେ ଆମେ ଦେବା କ୍ଷୀର। ମୁଁ ଏଠି ନେଇଛି କ୍ଷୀର। ଗୋଟେ ଗ୍ଲାସ୍ ଚାଉଳରେ ମୁଁ ଏଠି 4 ଗ୍ଲାସ୍ କ୍ଷୀର ନେଇଛି। ଦେଖନ୍ତୁ, ଏବେ ଆମେ ଆଉ ଅଧ ଗ୍ଲାସ୍ ପାଣି ମିଶାଇବା। ମୁଁ ବାଟିଲା ବେଳେ ଅଧ ଗ୍ଲାସ୍ ପାଣି ମିଶାଇ ବାଟିଥିଲି। ଏବେ ଆଉ ଅଧ ଗ୍ଲାସ୍ ପାଣି ମିଶାଇକି ବାଟି ମିକ୍ସ କରିବା। ଦେଖନ୍ତୁ, ଏତିକି ହିଁ ରହିବ ଆମର ବେଟରଟା, ଏତିକି ହିଁ ଆମର ପାଣି ରହିବ। ସ୍ୱାଦ ଅନୁସାରେ ଦେବା ଆମେ ଲୁଣ। ଏବେ ଆମେ ସବୁ ପକାଇବା ସବୁ ସାମଗ୍ରୀ। ଦେବା ଆମେ ନଡ଼ିଆ କଟା, ପକାଇବା ଆମେ ସବୁ ନଡ଼ିଆ କୋରା। ଏବେ ଆମେ ପକାଇବା ଗୁଜୁରାତି। ଏବେ ଦେବା କିଛି ଚିନି। ମୁଁ ଏଠି ଅଧ ଗ୍ଲାସ୍ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ନେବେ। ଏବେ ଆମର କ୍ଷୀର ଫୁଟି ଆସିଲାଣି। ଏବେ ଦେବା ଆମର ଚାଉଳ ବଟାକୁ ଆମେ ଆକୁ। ଏବେ ଚାଉଳ ଫୁଟି ଆସିଲାଣି। ଏବେ ଆମର କ୍ଷୀର ଧୀରେ ଧୀରେ କରିକି ଆମେ ସବୁ ଚାଉଳକୁ, ଚାଉଳ ବଟାକୁ ପକାଇବା। ଆମେ ଲୋ ଫ୍ଲେମ୍ରେ ହିଁ ଚାଉଳକୁ ଘାଣ୍ଟିବା। ହାଇ ଫ୍ଲେମ୍ ଦେଲେ ଆମର ସବୁ ଚାଉଳ ଗିଟା ହେଇଯିବ। ଦେଖନ୍ତୁ, ଆମର ଏବେ ଜନ୍ତୁଣି ହେଇ ଆସିଲାଣି। ଆଉ ଟିକେ ମୋଟା ହେବା ପାଇଁ ଆମେ ଛାଡ଼ି ନେବା। ମୋର ଏବେ ଜନ୍ତୁଣି ବନେଇବାରେ ମୋତେ 5-10 ମିନିଟ୍ ଲାଗିଲା। ଦେଖନ୍ତୁ, ଜନ୍ତୁଣି ଏବେ ହେଇ ଆସିଲାଣି। ଏବେ ଆମେ ଅଲଗା ଜାଗାକୁ ବାହାର କରିନେବା। ନେବା ଆମେ ଗୋଟେ ପ୍ୟାନ୍। ମୋ ପାଖରେ ନଥିଲା କଦଳୀ ପତ୍ର, ମୁଁ ନେଇଛି ଏଇଠି ବଟର୍ ପେପର୍। ଏଠି ମୁଁ ନେଇଛି ଗୋଟେ ଚାମଚ ଘିଅ। ଆକୁ ଆମେ ଭଲସେ ଭଲ ଭାବରେ ଲଗେଇ ନେବା। ତାପରେ ଆମେ ସବୁ ଏବେ ଜନ୍ତୁଣିକି ଦେବା। ଗରମ ଥିବା ଅବସ୍ଥାରେ ହିଁ ଆକୁ ଆମେ ସେଟ୍ କରିବା। ଥଣ୍ଡା ହେଇଗଲେ ଆମର ଭଲ ଆସିବନି, ସାଇଜ୍ ଭଲ ଆସିବନି। ଏବେ ଆମେ ସବୁ ବାହାର କରିନେବା। ୟାକୁ ଆମେ ପାଣି ହାତ ହେଇକି ଟିକେ ଉପରଟା ସାଇଜ୍ କରିନେବା। ପିଠା ଆମର ଭଲସେ ସୁନ୍ଦର ଦେଖାଯିବ। ଯେତେବେଳେ ଫ୍ରଣ୍ଟ ସାଇଡ଼୍ ଆମର ପୋଡ଼ିବା, ସାଇଜ୍ରେ ବି ପୋଡ଼ି ହେବ। ଦେଖନ୍ତୁ, ଆମର ସେଟ୍ ହେଇଗଲାଣି। ଚାଲନ୍ତୁ, ପିଠାକୁ ଆମେ ପୋଡ଼ିବା। ଏବେ ୟା ଉପରେ ଆମେ ଦେବା 2 ଚାମଚ ଘିଅ। ଘିଅ ଆମ ଦେଲେ ବହୁତ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ୟାକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏହାକୁ ଆମେ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବା। ଦେଖନ୍ତୁ, ପିଠା ଆମର ଏବେ ହେଇ ଆସିଲାଣି। ଚାରିପଟ ସାଇଡ଼୍ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ପିଠା ଆମର ଏବେ ହେଇଗଲାଣି। ଗୋଟେ ସାଇଡ଼୍ ପିଠା ହେଇଗଲାଣି ଏବେ ଆମର। ଏବେ ଆମେ ଓଲଟେଇ ନେବା ଆକୁ। 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ପୁଣି ଆମେ ଆକୁ ଓଲଟେଇବା। ଏମିତି ହିଁ ଓଲଟେଇବେ। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦରରେ ହେଇଯାଇଛି। ଆପଣ ଚାହିଁଲେ ଆଉ ଗୋଟେ ସାଇଡ଼୍ଟି ପୋଡ଼ି ପାରିବେ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ମୋର ପିଠା ହେଇଯାଇଛି। ଦେଖନ୍ତୁ, ଖାଇଲେ ଆପଣ ଛେନାପୋଡ଼ ଭୁଲିଯିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।